ବାକି ଗଣତନ୍ତ୍ର ଅଛି, ଭୋଟ ଅଛି। ନବୀନ ପଟ୍ଟନାୟକ ଦେଖିଲା ସେ କେଉଁଠି ହାରିଗଲା, ଯେବେ ଧାମନଗର ହାରିଗଲା, ଏଠି ଯଦି ହାରିଯିବି ମୋ କଲିଜା ଗଳି ପଡ଼ିବ। ନବୀନ ପଟ୍ଟନାୟକ ଏ ପାଣ୍ଡିଆ ଯା, ସବୁ ତ କିଛି ଅଣ ଓଡ଼ିଆ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆଦାୟ କରତେ ଜଟଣୀ ଏରିଆରେ 40,000 crore ବାହାରିଛ ଜମି ବିକ୍ରି କରିକି, ଅନ୍ଧାରୁଆ ଧରି ଖୋର୍ଦ୍ଧା ବରୁଣେଇ ଧରି ଦିଅ ବାଣ୍ଟି ଦିଅ। ସେ କଣ ନବୀନ ବାବୁ ତାଙ୍କ ପଛରୁ ଦେଲେ